नमस्कार। आज आम ओडिशार इतिहास संपर्कित किछ आलोचना करिबा। आम समस्त जानिछे ओडिशार प्रथम स्वाधीनता संग्राम कहिले 1857 रो सिपाही विद्रोह को ही आम बुझुथिले, किंतु आम ओडिशा एक गर्व गौरव विषय जहाँकि प्रथम भारतीय स्वाधीनता संग्राम जहाँकि ऑफिशियल भावे ओडिशार समस्त इतिहास भारतर समस्त इतिहास पाठ्यपुस्तक आम पढ़ीचे जो 1857 मसीहार जो सिपाही विद्रोह थिला राणी लक्ष्मीबाई के नेतृत्व में ताला भारतर प्रथम स्वाधीनता संग्राम। किंतु निकटरे यार परिवर्तन एवं पाठ्यपुस्तक परिवर्तन होगापी निर्देश हो सारी। यही सिपाही विद्रोह 1857 यही सिपाही विद्रोह ठीक 40 वर्ष पूर्व आम ओडिशा मुखंड खोरथा ठार 1817 मसीह पाइक ओडिया पाइक पुओर नेतृत्व में पर्वर इंग्रेज मानक विरोध में एक संग्राम आह्वान दि जाता जहाँकि सिपाही विद्रोह भाव परिचित। 1817 मसीह यही सिपाही विद्रोह आज भारत प्रथम स्वाधीनता संग्राम मान्यता पाई सारी। 1817 मसीह ओडिशा संगठित होता पाइक विद्रोह थिला ब्रिटिश ईस्ट इंडिया कंपनी को विताड़ित करने विरुद्ध भारतवर्ष 1857 मसीह ब्रिटिश शासन विरुद्ध राणी लक्ष्मीबाई के नेतृत्व आरंभ होता स्वाधीनता संग्राम ठीक 40 वर्ष पूर्व ओडिशा बक्सी जगबंधु नेतृत्व में यह पाइक विद्रोह सूत्रपात घटी। यही सूत्रपात केन्द्रबिंदु थिला लाल माटीर खोरधागढ़। यही संग्राम निया तत्कालीन ओडिशार समग्र अंचल को द्रुतगति रे व्यापी जाइथिला। ओडिया पाइक मानक रणहुंकार से दिन भयरे थरी उठिथिला ब्रिटिश ईस्ट इंडिया कंपनी। 1803 मसीह ब्रिटिश ईस्ट इंडिया कंपनी रो सैन्य माने खोर्धा को अख्तियार करिने तत्कालीन खोरधागढ़ राजा को सिंहासन च्युत करने पर पाइक शांति खूब तीव्र रूप धारण करथिला। ब्रिटिश शासन अत्याचार रे अत्यंत क्षिप्त मनोभाव पोषण कर आसुवा पाइक वीर मैंने खोरधा राजा प्रति होता आक्रमण को कदापि सहजरे ग्रहण कर पारे। यह समग्र पाइक जाति समग्र ओडिया जाति तथा ओडिशार सम्मान उपरे जथेष्ट आघात आनीता। तत्कालीन ब्रिटिश कमिशनर वाल्टर एवर को निर्देश रे पाइक मानक जमी खजणा सहित अन्यान कर आदाय निमंते जो निर्देश जारी होता एवं से निर्देश अनुसार जमी गुड़ी उपर समस्त अधिकार छड़े निया जाइथिला। ब्रिटिश ईस्ट इंडिया कंपनी रो एही अन्याय शासन विरुद्ध रे क्रमश अशांति तीव्ररु तीव्रतर होबार लागिला। ओडिशार विभिन्न सामाजिक अर्थनैतिक और राजनैतिक दृश्यपट थिला एही पाइक विद्रोह मूल कारण। ब्रिटिश ईस्ट इंडिया कंपनी द्वारा भूकर आईन प्रचलन पर साधारण जनता और जमीदार माने खूब प्रभावित होते।
ଏହି ଆଇନ ଆସିବା ଫଳରେ ସମଗ୍ର ଓଡ଼ିଶାର ଆର୍ଥିକ ମେରୁଦଣ୍ଡ ଧୀରେ ଧୀରେ ଭାଙ୍ଗିଯିବାକୁ ବସିଲା। 1804 ଖୋର୍ଦ୍ଧା ରାଜା ଏହାର ପ୍ରତିବାଦରେ ବ୍ରିଟିଶ ବିରୁଦ୍ଧରେ ସମସ୍ତ ପ୍ରଜାମାନଙ୍କୁ ଏକତ୍ରିତ କରି ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଅନେକ ଦିନ ଧରି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ ବିରୁଦ୍ଧରେ ଏହି ଆନ୍ଦୋଳନ ଜାରି ରହିଥିଲା। ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ ଯିଏକି ଖୋର୍ଦ୍ଧା ରାଜାଙ୍କର ବକ୍ସି ରୂପେ ପରିଚିତ ଥିଲେ, 1814 ବକ୍ସି ଜଗବନ୍ଧୁଙ୍କ ଅଧୀନରେ ଥିବା ସମସ୍ତ ଜାଗିରି ଅଞ୍ଚଳକୁ ବ୍ରିଟିଶମାନେ ଅକ୍ତିଆର କରିନେଇଥିଲେ। ଖୋର୍ଦ୍ଧାଗଡ଼ର ଶେଷ ରାଜା ମୁକୁନ୍ଦ ଦେବ ସର୍ବଦା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଆସୁଥିଲେ। ବିଭିନ୍ନ ଜନ ଅସନ୍ତୋଷରୁ ଅଠରଶହ 1817 ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପାଇକ ବିଦ୍ରୋହର ଡାକରା ଦିଆଯାଇଥିଲା। ସାଙ୍ଗେ ସାଙ୍ଗେ ଏହି ଡାକରା ସପକ୍ଷରେ ସମଗ୍ର ଓଡ଼ିଶାର ବିଭିନ୍ନ ଅଞ୍ଚଳର ରାଜା, ଜମିଦାର ଓ ସାଧାରଣ ଜନତାମାନେ ଏକତ୍ରିତ ହୋଇଥିଲେ। ତାପଙ୍ଗଗଡ଼ର ଦଳବେହେରା, କନିକା, କୁଜଙ୍ଗ, ନୟାଗଡ଼ ଓ ଭୁମୁସର ଅଞ୍ଚଳର ରାଜାମାନେ ମଧ୍ୟ ଏହି ବିଦ୍ରୋହରେ ନିଜକୁ ସାମିଲ କରିଥିଲେ। ଯଦୁପୁରର ମୁସଲମାନ ମୁଖିଆ ମୀର ହାଇଦର ଅଲ୍ଲୀ ମଧ୍ୟ ଏହି ବ୍ରିଟିଶମାନଙ୍କ ବିରୁଦ୍ଧରେ ଏହି ବିଦ୍ରୋହରେ ନିଜକୁ ସାମିଲ କରିଥିଲେ। ପ୍ରଥମ କରି ବାଣପୁର ଓ ଖୋର୍ଦ୍ଧା ଅଞ୍ଚଳରୁ ହଠାତ୍ ବ୍ରିଟିଶ ସରକାର ବିରୁଦ୍ଧରେ ଅତର୍କିତ ଆକ୍ରମଣ ଆରମ୍ଭ କରାଯାଇଥିଲା। ଭୁମୁସର ଅଞ୍ଚଳର ସହସ୍ରାଧିକ କନ୍ଧ ସମ୍ପ୍ରଦାୟର ସୈନ୍ୟମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ ବିରୁଦ୍ଧରେ ପ୍ରତିବାଦ କରି ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱାଧୀନ ପାଇକ ବୀରମାନେ ସେମାନଙ୍କ ସହ ଯୋଗ ଦେଇଥିଲେ ଏବଂ ବାଣପୁରଠାରୁ ଅତର୍କିତ ଆକ୍ରମଣ ଆରମ୍ଭ କରିଥିଲେ, ଯାହାଫଳରେ ବାଣପୁରଠାରେ ଥିବା ପୋଲିସ ଥାନା ଏବଂ ଡାକଘରେ ମଧ୍ୟ ଏବଂ ସରକାରୀ ପୋଷ୍ଟ ଅଫିସରେ ପ୍ରଥମ କରି ନିଆଁ ଲଗାଇ ଦେଇଥିଲେ ଏବଂ ଭଙ୍ଗାରୁଜା ମଧ୍ୟ କରିଦେଇଥିଲେ। ଏହି ଆନ୍ଦୋଳନ ବାଣପୁରଠାରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଖୁବ୍ ଦ୍ରୁତଗତିରେ ମାଡ଼ି ଯାଇଥିଲା। ଏହି ପାଇକ ବିଦ୍ରୋହରେ ଅନେକ ପାଇକ ବୀରମାନେ ମୃତ୍ୟୁବରଣ କରିଥିଲେ, ଯଦିଓ ସମ୍ପୂର୍ଣ୍ଣ ଭାବେ ବ୍ରିଟିଶମାନଙ୍କୁ ପ୍ରତିହତ କରିବାରେ ବିଫଳ ହୋଇଥିଲେ, ତଥାପି ବ୍ରିଟିଶ ସରକାରର ମେରୁହାଡ଼ ଭାଙ୍ଗି ଦେଇଥିଲେ ଏହି ପାଇକ ବୀରମାନେ। କମ୍ପାନୀ ସରକାର ଖୁବ୍ ଭୟଭୀତ ହୋଇଯାଇଥିଲେ। ବ୍ରିଟିଶ କମ୍ପାନୀର ହଜାର ହଜାର ସୈନ୍ୟ ଖୋର୍ଦ୍ଧା ତଥା ଓଡ଼ିଶାର ବିଭିନ୍ନ ବଣ ପାହାଡ଼ ପ୍ରାନ୍ତରରେ ସେନା ଛାଉଣୀ ବିଛାଇ ପଇଁତରା ମାରିବା ସହ ଅନେକ ପାଇକ ବୀରମାନଙ୍କୁ ବନ୍ଦୀ କରି ଜେଲ୍କୁ ମଧ୍ୟ ପଠାଇ ଦେଇଥିଲେ। ଏହି ଖୋଜ ସମୟରେ ବ୍ରିଟିଶ ସୈନ୍ୟଙ୍କ ହାତରେ ଶହ ଶହ ଓଡ଼ିଆ ପାଇକ ବୀରମାନେ ବ୍ରିଟିଶ ଗୋଳା ବାରୁଦକୁ ସମ୍ମୁଖୀନ ହେବାରେ ବିଫଳ ହୋଇ ନିଜର ପ୍ରାଣବଳି ଦେଇଥିଲେ ସତ, କିନ୍ତୁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ସରକାର ନିକଟରେ ନିଜ ମୁଣ୍ଡ ନୁଆଇ ନଥିଲେ। ରାଜା ମୁକୁନ୍ଦ ଦେବ ବ୍ରିଟିଶମାନଙ୍କ ଦ୍ୱାରା ବନ୍ଦୀ ହୋଇ ଓଡ଼ିଶାର କଟକ ଜେଲ୍ରେ ବନ୍ଦୀ ଜୀବନ ଅତିବାହିତ କଲେ। ଅନେକ ପାଇକ ବୀରମାନଙ୍କୁ ହତ୍ୟା କରାଯିବା ଫଳରେ ସେମାନଙ୍କ ମୁଖ୍ୟ ବକ୍ସି ଜଗବନ୍ଧୁ ମଧ୍ୟ ଖୁବ୍ ଭାଙ୍ଗି ପଡ଼ିଥିଲେ ଏବଂ ବକ୍ସି ଜଗବନ୍ଧୁ ଶେଷରେ ଆତ୍ମସମର୍ପଣ କରିବାକୁ ବାଧ୍ୟ ହେଲେ ଏବଂ ତାଙ୍କୁ ବ୍ରିଟିଶମାନେ କାବୁ କରିନେଇ ଶେଷରେ ଜେଲ୍ ପଠାଇଦେଲେ ଏବଂ ବକ୍ସି ଜଗବନ୍ଧୁଙ୍କୁ ଶେଷରେ ବନ୍ଦୀ ଜୀବନ ବିତାଇବାକୁ ପଡ଼ିଲା। ଓଡ଼ିଶାକୁ ବ୍ରିଟିଶ କମ୍ପାନୀ ନିଜ ପ୍ରତ୍ୟକ୍ଷ ଶାସନ ଅଧୀନକୁ ନେଇ ଏହି ବିଦ୍ରୋହର କାରଣ ଜାଣିବା ନିମନ୍ତେ ଏକ ସ୍ୱତନ୍ତ୍ର କମିଶନର ମଧ୍ୟ ନିଯୁକ୍ତି କରିଥିଲେ ସେ ସମୟରେ। ଏହାପରେ ଏହି ବିଦ୍ରୋହର ବହ୍ନି ଲିଭିନଥିଲା। ତାପଙ୍ଗ ଓ ବାଣପୁର ଅଞ୍ଚଳରେ
ପାଇକ ବୀରମାନେ ପୁନର୍ବାର ସକ୍ରିୟ ହୋଇ ଉଠିଥିଲେ। 1827 ମସିହାରେ ତାପଙ୍ଗ ଯୁଦ୍ଧ ଏବଂ 1835 ମସିହାରେ ବାଣପୁର ଅଞ୍ଚଳରେ ମଧ୍ୟ ପୁନର୍ବାର ଏହି ଆନ୍ଦୋଳନ ନିଆଁ ଉହୁଳିବାକୁ ଲାଗିଲା। ଓଡ଼ିଶାର ଆଦିବାସୀମାନେ ଏହି ଆଦିବାସୀ ସମ୍ପ୍ରଦାୟର ଦୋରା ବିଷୋଇ ଓ ଚକ୍ରା ବିଷୋଇଙ୍କ ନେତୃତ୍ୱରେ ମଧ୍ୟ ଏହି ବିଦ୍ରୋହକୁ ଅଧିକ ମାତ୍ରାରେ ଆଗକୁ ନିଆଯାଇଥିଲା। ଚକ୍ରା ବିଷୋଇ ଏବଂ ଦୋରା ବିଷୋଇ ଏହି ବିଦ୍ରୋହରେ ନିଜକୁ ସାମିଲ କରି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ ଯୁଦ୍ଧ ଡାକରା ଦେଇଥିଲେ। ସମ୍ବଲପୁର ଅଞ୍ଚଳର ବୀର ସୁରେନ୍ଦ୍ର ସାଏଙ୍କ ଡାକରାରେ ଓଡ଼ିଆ ବୀରମାନେ ବ୍ରିଟିଶ ଅତ୍ୟାଚାର ବିରୁଦ୍ଧରେ ମଧ୍ୟ ଡାକରା ଦେଇଥିଲେ। ଧରଣୀ ନାୟକଙ୍କ ନେତୃତ୍ୱରେ, ଯିଏକି ଭୂୟାଁ ସମ୍ପ୍ରଦାୟର ଜଣେ ଅଧିବାସୀ ଥିଲେ, ଧରଣୀ ନାୟକ, ତାଙ୍କ ନେତୃତ୍ୱରେ ସମଗ୍ର ଭୂୟାଁ ସମ୍ପ୍ରଦାୟର ଆଦିବାସୀମାନେ ମଧ୍ୟ ବ୍ରିଟିଶ ସରକାରର ଏହି ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଏହି ଯୁଦ୍ଧରେ ନିଜକୁ ସାମିଲ କରିଥିଲେ। ବ୍ରିଟିଶ ସରକାର ବିରୁଦ୍ଧରେ ସମଗ୍ର ଓଡ଼ିଶାରେ ଏହା ଏକ ଜାତୀୟ ଆନ୍ଦୋଳନର ରୂପ ନେଇଥିଲା। ବ୍ରିଟିଶମାନଙ୍କୁ ବିତାଡ଼ିତ କରିବା ନିମନ୍ତେ ସମଗ୍ର ଓଡ଼ିଶା ପକ୍ଷରେ ଦୀର୍ଘ ଦିନ ଧରି ଏହି ବିଦ୍ରୋହ ଲାଗି ରହିଥିଲା। ଯେଉଁ ପ୍ରତିବାଦ ଭାରତବର୍ଷର କୌଣସି ଅଞ୍ଚଳରେ ଏହା ପୂର୍ବରୁ ଦେଖିବାକୁ ମିଳିନଥିଲା। ଏହି ଘଟଣାର ଅବ୍ୟବହିତ 40 ବର୍ଷ ପରେ ରାଣୀ ଲକ୍ଷ୍ମୀବାଈଙ୍କ ନେତୃତ୍ୱରେ ସିପାହୀ ବିଦ୍ରୋହର ଡାକରା ଦିଆଯାଇଥିଲା, ଯାହାକି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବେ ପରିଚିତ ହୋଇ ଆସୁଥିଲା ଆଜି ପର୍ଯ୍ୟନ୍ତ। କିନ୍ତୁ ଖୁସିର ବିଷୟ, ଇତିହାସରେ ଏହି ଘଟଣା ଆଜି ପ୍ରମାଣିତ କରିପାରିଛି। 1817 ମସିହାର ଏହି ପାଇକ ବିଦ୍ରୋହ, ଯାହାକି ଓଡ଼ିଶାରେ ପାଇକ ପୁଅମାନଙ୍କ ଡାକରାରେ ସଂଗଠିତ ହୋଇଥିଲା, ତାହା ହେଉଛି ପ୍ରଥମ ଭାରତୀୟ ସ୍ୱାଧୀନତା ସଂଗ୍ରାମ। ନିକଟରେ ଅର୍ଥାତ୍ 2017 ମସିହା ଅକ୍ଟୋବର 23 ତାରିଖରେ ଭାରତ ସରକାରଙ୍କ ମାନବ ସମ୍ବଳ ବିକାଶ ମନ୍ତ୍ରୀ ଘୋଷଣା କରିଛନ୍ତି, ଦି ପାଇକ ବିଦ୍ରୋହ ଅଫ୍ 1817, ଦି ପାଇକ ରିଭିଲିୟନ୍ ଅଫ୍ 1817 ୱିଲ୍ ଫାଇଣ୍ଡ ଏ ପ୍ଲେସ୍ ଇନ୍ ଦି ହିଷ୍ଟ୍ରି ବୁକ୍ସ ଆଜ୍ ଦି ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ଇନ୍ ଇଣ୍ଡିଆ। ଫ୍ରମ୍ ଦି ନେକ୍ସଟ ଏକାଡେମିକ୍ ସେସନ୍ HRD ମିନିଷ୍ଟର ପ୍ରକାଶ ଜାଭେଦକର ସେଡ୍ ଅନ୍ 23 ଅକ୍ଟୋବର 2017, ଯାହାକି ଏକ ଖବରକାଗଜ ଦି ଇକୋନୋମିକ୍ ଟାଇମ୍ସରେ ପ୍ରକାଶିତ ହୋଇସାରିଛି। ଇତିହାସର ପ୍ରାମାଣିକ ତଥ୍ୟ ଅନୁଯାୟୀ 1817 ମସିହାରେ ଓଡ଼ିଶାର ଗଜପତି ଶାସନ ଅଧୀନରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ସଂଗଠିତ ହୋଇଥିବା ଏହି ପାଇକ ବିଦ୍ରୋହ ହେଉଛି ପ୍ରଥମ ଭାରତୀୟ ସ୍ୱାଧୀନତା ସଂଗ୍ରାମ, ଯାହାକି 1857 ମସିହାରେ ସଂଗଠିତ ହୋଇଥିବା ସିପାହୀ ବିଦ୍ରୋହର ଠିକ 40 ବର୍ଷ ପୂର୍ବରୁ ସଂଗଠିତ ହୋଇଥିଲା। ଏହି ବିଷୟଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ, ଏବଂ ଆଗକୁ ଓଡ଼ିଶାର ଇତିହାସ, ଓଡ଼ିଶାର ଭାଷା ସାହିତ୍ୟ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଭୌଗୋଳିକ ପରିସ୍ଥିତି, ଭୌଗୋଳିକ ସ୍ଥିତି, ଏସବୁ ବିଷୟରେ ନୂଆ ନୂଆ ତଥ୍ୟ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି, ଏବଂ କେଉଁ ବିଷୟରେ ଆପଣମାନେଙ୍କର ଜାଣିବା ପାଇଁ ଆଗ୍ରହ ରହିଛି ନିଶ୍ଚିତ ଭାବେ ଏଇ ଭିଡ଼ିଓଟି ଦେଖିସାରି ଏହା ତଳେ କମେଣ୍ଟ ରଖିବେ, ଆଉ ସେଇ ବିଷୟକୁ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପିତ କରିବା ପାଇଁ ଚେଷ୍ଟା କରିବି। ଆଉ ଏଇ ଯେଉଁ ବଣମୂଲ୍ୟର ମହକ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଆଉ ଏ ବିଷୟଗୁଡ଼ିକ ଯଦି ପସନ୍ଦ ଆସୁଛି ଲାଇକ୍ କରନ୍ତୁ ଏବଂ ନିଜର ମତାମତ ରଖନ୍ତୁ, ଯାହାକି ଆମକୁ ଖୁବ୍ ପ୍ରେରଣା ଦେବ ଏବଂ ନୂଆ ନୂଆ ତଥ୍ୟ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବା ନିମନ୍ତେ ଆମେ ପ୍ରେରିତ ହେବୁ। ଆଜି ପାଇଁ ରହୁଛି, ନମସ୍କାର।